ରିଚଲେସ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଜଷ୍ଟ ଫୁଡି ଶ୍ରୁତି ସବି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଶ୍ରୁତି। ସାଙ୍ଗମାନେ ତୋ ନାଁ କି ଭଲ କରେ ଅଡ଼ିଓ ବଡ଼ପାଟରେ ଅଡ଼ିଓ ବଡ଼ପାଟରେ ସମୀର ନାୟକ ଚିଲେଇ କହ। ମୋ ନାଁ ହେଉଛି ସମୀର ନାୟକ। ଅଡ଼ିଓ ଚିଲେଇକିରି କେତେ କହିବା ଆଉ ଟିକେ ନା ସାଙ୍ଗମାନେ ଆଉ ସେ କହିବନି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏଟିଂ ଚ୍ୟାଲେଞ୍ଜର ଅଛି ସାଙ୍ଗମାନେ ଏଣ୍ଡୁରି ପିଠା ଆଉ ଗୁଡ଼ଗୁଡ଼ା ତରକାରୀ। ସାଙ୍ଗମାନେ ଆଜିର ତରକାରୀଟା ଆଜି ସାଙ୍ଗମାନେ ମସ୍ତ ହେଇଛି। ଆଜିର ସାଙ୍ଗମାନେ ପନିସମେଣ୍ଟ ସାଙ୍ଗମାନେ ଆଜି ଦେଖିବା ପନିସମେଣ୍ଟ କ'ଣ ହେଉଛି। ଆଜି ଯଦି ସାଙ୍ଗମାନେ ଯଦି ସିଏ ହାରିବ ମୁଁ ତାକୁ ଦେବି କ'ଣ, ଆଉ ଯଦି ମୁଁ ହାରିବି ସେଇ ମୋତେ କ'ଣ ଦେବ। ଆଉ ଆମେ କାହାକୁ କିଛି କହିନୁ ସାଙ୍ଗମାନେ, ତେଣୁ ଆରମ୍ଭ କରିବା। 1 2 3 ରେଡ଼ି ଷ୍ଟେଡ଼ି ଗୋ। ସାଙ୍ଗମାନେ ମୁଁ ଖାଇଦେଇ ଜଲ୍ଦି। ସାଙ୍ଗମାନେ ମୋ 3ଟା ରହିଲା, ତା 3ଟା ସରିବ ପୁଣି କିନ୍ତୁ ଖାନାରେ ସାଙ୍ଗମାନେ କ'ଣ ଆଜି ମୁଁ ପିଠା ଖାଇପାରୁନି। ଖିଆ ସରିଲାଣି ସାଙ୍ଗମାନେ। ତାର ସରିବା ଉପରେ ମୋ ଥାଳିକି ଅନଉଛି ସେ। ମୁଁ ତାର ତରକାରୀ ଟିକେ ଖାଇଦେଉଛି। ମାନେ ହାତୀରେ ରହୁଛି ମୁଁ ଖାଇବ କି
ସାଙ୍ଗମାନେ ମୁଁ ମୋ ଡାଟିଆ ପୁରା ପୋଛିକି ଖାଇଦେଲି ସାଙ୍ଗମାନେ। ତାର ତାକୁ ତରକାରୀ ପସନ୍ଦ ନାହିଁ ସାଙ୍ଗମାନେ। ତେଣୁ ଆଜି ସାଙ୍ଗରେ ମୁଁ ହାରିଗଲି। ମନ ବଡ଼ ଦୁଃଖ ସାଙ୍ଗମାନେ। ଆଜି କ'ଣ ହେଲା କେଜାଣି ସାଙ୍ଗମାନେ ମୁଁ ହାରିଗଲି। ସାଙ୍ଗମାନେ ସେ ଆଜି ମୁଁ ହାରିଗଲି। ସେ କ'ଣ ପନିସମେଣ୍ଟ ଦେବ କ'ଣ ଅଛି ଆଜି ପନିସମେଣ୍ଟ? ନା କିଛି ନାହିଁ କିଛି ନାହିଁ କିଛି ନାହିଁ ମୁଁ ପଳଉଛି। ସାଙ୍ଗମାନେ ମରିଚ ଦେଇ ରଖିଛି। ଖାଇବୁ କି? ଦେଖନ୍ତୁ କେତେ ବଡ଼ ସାଙ୍ଗମାନେ ମରିଚ ଖାଇବି ମୁଁ। ପାଣି ବୋତଲ ଖୋଲି ରଖାଇଦିଅ। ସାଙ୍ଗମାନେ ଆଖିରୁ ବାହାରିଲାଣି। ସାଙ୍ଗମାନେ ମରିଚ ଦେଖି ମୁଁ ଆଖିରୁ ବାହାରିଲାଣି। ସାଙ୍ଗମାନେ ମୁଁ କ'ଣ ମରିଚ ଖାଇପାରିବି? ଦିଦି ତତେ ଟିକେ ବଦଳ ଖାଇଲା ସାଙ୍ଗମାନେ ମରିଚ ନ ଖାଇ ମୋ ଆଖିରୁ ଲୁହ ବାହାରିଲାଣି। ଖାଉନୁ ଏତିକି ଖା। ସାଙ୍ଗମାନେ ପୁରା ରାଗ। ସେତିକି ମରିଚ ଖାଇବାକୁ ଦେଇକି ପାଣି ଦଉଛୁ ଖାଉ। ସାଙ୍ଗମାନେ ମୁଁ ଭିଡ଼ିଓ ଟିକେ ଏଡିଟ୍ କରୁଛି। ଲାଇକ୍ ସବସ୍କ୍ରାଇବ କରନ୍ତୁ ସାଙ୍ଗମାନେ। ଶୀତରେ ମତେ ପୁରା ଥଣ୍ଡା ଧରିଦେଇଛି ସାଙ୍ଗମାନେ। ସାଙ୍ଗମାନେ ସେଇ ତ ଆଜି ମତେ ମରିଚ ଦେଲା। ମରିଚ ସାଙ୍ଗରେ ପାଣି ହେଲେ ଦେଲା। କ'ଣ କରି ସାଙ୍ଗମାନେ ଏତେ ଯା ପୁରା ଥୁଙ୍କି ଦେଇଛି। ସାଙ୍ଗମାନେ ଭିଡ଼ିଓ ଟିକେ ଏଡିଟ୍ କରୁଛି। ସାଙ୍ଗମାନେ ଏ ଏରିଆଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁନି ବୋଲେ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆମେ ଅଲଗା ଲୋକେସନ୍ ଚେଞ୍ଜ କରିବୁ। ଆଉ ଯଦି ଭଲ ଲାଗୁଛି ବୋଲେ ଠିକ୍ ଅଛି ସାଙ୍ଗମାନେ। ରହିଲି ସାଙ୍ଗମାନେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।